କୁଲାଡ଼ ଜଗନ୍ନାଥ ମନ୍ଦିର ଭଞ୍ଜନଗର ଠାରୁ ଦଶପଲା ରାସ୍ତାରେ ପଡ଼େ ଏହି ମନ୍ଦିର। ଭଞ୍ଜଗଡ଼ ଭାବେ ପରିଚିତ କୁଲାଡ଼, ଏଠାରେ ଭଞ୍ଜ ରାଜାଙ୍କ ଦ୍ୱାରା ନିର୍ମିତ ଅନେକ କୀର୍ତ୍ତିରାଜି ରହିଛି। ଆଉ ଏହି ଜଗନ୍ନାଥ ମନ୍ଦିର ଏକ ଅନନ୍ୟ ନିଦର୍ଶନ। ଏହି ମନ୍ଦିରର ଇତିହାସ ପୃଷ୍ଠାକୁ ଓଲଟାଇଲେ ଜଣାପଡ଼େ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଭଞ୍ଜ ବଂଶର ଶେଷ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା ଏହି ମନ୍ଦିର କାର୍ଯ୍ୟ ସମ୍ପାଦନ ହୋଇଥିଲା, ବିଗ୍ରହ ବି ପ୍ରତିଷ୍ଠା ହୋଇଥିଲେ। ତିରିଶ ବର୍ଷ ତଳର ଏହି ମନ୍ଦିର ଭଞ୍ଜବଂଶର କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ଏବଂ ସେଠି ଏଇ ମୂର୍ତ୍ତିମାନଙ୍କୁ ସବୁ ବିଗ୍ରହମାନଙ୍କୁ ଆଣିକି ସ୍ଥାପନ କରାଯାଇଥିଲା। ସେବୁଠୁ ପୁରୀ ଜଗନ୍ନାଥ ମନ୍ଦିରଙ୍କ ସହିତ ଆମର ଏଇ ମନ୍ଦିର ସମକକ୍ଷ ହୋଇକି ସମାନ ତାଙ୍କର ନୀତିକାନ୍ତି ସବୁ ଚଳି ଚଳି ଆଜି ପର୍ଯ୍ୟନ୍ତ ଆସୁଛି। ଆମ ଘୁମୁସର ଅଞ୍ଚଳର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ଆମର ଭଞ୍ଜ ରାଜବଂଶର ମାନେ ଶେଷ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର କୁଲାଡ଼। ଇଏ କାଳକ୍ରମେ ବର୍ତ୍ତମାନ ଆର ପରିଚାଳନାଗତ ଦୃଷ୍ଟିରୁ ଇଏ ବର୍ତ୍ତମାନ ଅଧୋଗତି ଆଡ଼େ ଲାଗିଲାଣି ଯିବା ପାଇଁ, ଆଉ ଇଏ ବର୍ତ୍ତମାନ ସରକାରଙ୍କର ପରିଚାଳନା ଭଲ ହେଉଛି, ମାତ୍ର ଯେଉଁ ଅଧିକାରୀମାନେ ରହୁଛନ୍ତି ତାଙ୍କୁ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଥିବା ଫଳରେ ଅଧିକାରୀମାନେ ବିଶେଷ ସମୟ ଦେଇପାରୁନାହାନ୍ତି। ଏଠାରେ ବାର୍ଷିକ ରଥଯାତ୍ରା ପର୍ବର ରହିଛି ସ୍ୱତନ୍ତ୍ରତା। ଘୁମୁସର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ରଥଯାତ୍ରା ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ଗୋଟିଏ ରଥରେ ହିଁ ଯାତ୍ରା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ରଥ ନିର୍ମାଣ ପାଇଁ କାଠ ଖରାପ ପଡ଼ିଥିବା ବେଳେ ପ୍ରଶାସନ ଏହି କାଠ ଯୋଗାଇବାକୁ ଅମଙ୍ଗ ହେଉଥିବାରୁ ଚଳିତ ବର୍ଷ ରଥ ନିର୍ମାଣକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଅନ୍ୟପକ୍ଷରେ ଠାକୁରଙ୍କ ଦାରୁ ମଧ୍ୟ ଭଗ୍ନ ଅବସ୍ଥାରେ, ସେବକମାନଙ୍କୁ ମଧ୍ୟ ଉଚିତ ପାଉଣା ବ୍ୟବସ୍ଥା ହେଉନି। ତଥାପି ପ୍ରାୟ 300 ବର୍ଷର ପୁରୁଣା ଐତିହ୍ୟ ମନ୍ଦିର ଓ ସୁନ୍ଦର ପରିବେଶ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିଥାଏ। ଗତ 2 ବର୍ଷ ହେଲା ରଥଯାତ୍ରା ହୋଇନଥିବା ବେଳେ ଖଡ଼ିଯାତ୍ରା ମାଧ୍ୟମରେ ନୀତି ହୋଇଥିଲା। ଆଗକୁ ରଥଯାତ୍ରା ଆସୁଥିବାରୁ ମନ୍ଦିରକୁ ଏବେ ବିଭିନ୍ନ ରଙ୍ଗରେ ଓ ଚିତ୍ରକଳାରେ ସୁସଜ୍ଜିତ କରାଯାଉଛି। ଏ ଠାକୁର ଆଜି ମାନେ ଏତେ ବର୍ଷ ହେଲାଣି ଦିନ ପାଇଁ ନବକଳବର ହୋଇନାହାନ୍ତି, ଇଏ ଦାରୁବ୍ରହ୍ମ ହୋଇକିରି ରହିଯାଇଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବେ ଠାକୁରଙ୍କର ଯେଉଁପରି ଅବସ୍ଥା, ସେ ମୂର୍ତ୍ତିର ବାହୁ ଯେଉଁ ତିଆର ବି କରିଥିଲେ ସେ ତୁଳସୀ ସେମାନେ ଶ୍ରୀକ୍ଷେତ୍ରରୁ ଆସି କରିଥିଲେ, ସେ ବି ଠିକ୍ ସେ କରିନଥିଲେ, ଆଉ ହାତ ବି ଖସି ଯାଇଛି ଆପଣ ବି ଦେଖିପାରିବେ। ଆମର ପୂଜାରୀ ସେବାୟତମାନଙ୍କର ସେମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ। ଦେବସ୍ନାନ ପୂର୍ଣ୍ଣିମା ଦିନ ଦେଖିବେ ମଣ୍ଡପ ଉପରେ ଭଲଭାବରେ ପାଲ ଟିକେ ପଡ଼ିପାରୁନି, ଏଥର ବହୁତ ଠାକୁର ପୁରା ଓଦା ହୋଇଯାଇଛନ୍ତି। ଆଉ ରଥ ତ ଦେଖୁଛନ୍ତି ଏଥର ରଥର ଏଇ ପର୍ଯ୍ୟନ୍ତ ରଥ ମାନେ ଠିଆ ହୋଇନାହାନ୍ତି, କିନ୍ତୁ କ'ଣ କରାଯିବ ସେ ବି ଜଗନ୍ନାଥ ହିଁ ଜାଣିବେ। ଆଉ ଏତିକି କୁହାଯାଉ ଯେ କମସେ କମ୍ ଜଗନ୍ନାଥଙ୍କୁ ଟିକେ ନଜର ଦିଆଯାଉ। ଭଞ୍ଜ ବଂଶ ଅବସାନ ପରେ ଏହି ଅଞ୍ଚଳର ଆଗଧାଡ଼ିର କିଛି ଲୋକ କମିଟି ଗଠନ କରି ମନ୍ଦିର ପରିଚାଳନା କରୁଥିଲେ। ଏଭଳି ଅନେକ ବର୍ଷ ବିତି ଯାଇଥିଲା। ଠାକୁରଙ୍କ ମହିମା ଓ ରୀତିନୀତି ଖୁବ୍ ବ୍ୟାପକ ଥିଲା। ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟୁଥିଲା। ଉତ୍କୃଷ୍ଟ ପ୍ରସାଦ ମଧ୍ୟ ପ୍ରତିଦିନ ହେଉଥିଲା। ଅନେକ ଲୋକ ଏହି ପ୍ରସାଦ ସେବନ କରୁଥିଲେ। ଜଗନ୍ନାଥଙ୍କ ପ୍ରାୟ 1000 ଭରଣ ଜମି ରହିଛି। ପରମୁହୂର୍ତ୍ତରେ ଏହି ମନ୍ଦିରକୁ ଦେବୋତ୍ତର ବିଭାଗ ନିଜ ହାତକୁ ନେଇଯାଇଛି। ଆଜି ମଧ୍ୟ ଦେବୋତ୍ତର ବିଭାଗ ସମସ୍ତ କାର୍ଯ୍ୟ ତୁଲାଇବା ସହ ରୀତିନୀତି ପାଳନ କରୁଛି। ଭୋଗରାଗ ଏହା ପୂର୍ବରୁ ଠିକ୍ ଭାବେ ସବୁ ଚାଲିଥିଲା, ଯେତେବେଳେ ଲୋକେଲ୍ ତାକୁ ପରିଚାଳନା କରୁଥିଲେ ଏଇ ଆମର ଏଇ ଏରିଆ ଲୋକେ, ଆମେ ଟ୍ରଷ୍ଟି ବୋର୍ଡ଼ ନିଯୁକ୍ତି କରିକିରି ଆମେ ତାକୁ ପରିଚାଳନା ଠିକ୍ ଭାବେ କରୁଥିଲୁ। କାଳକ୍ରମେ ଯେତେବେଳେ ସରକାରଙ୍କ ଦୃଷ୍ଟିକୁ ଇଏ ଗଲା, ଇଏ ତାକୁ ବୋର୍ଡ଼ ପରିଚାଳନା କଲା, ସେଇ ଯେଉଁ ନୀତିକାନ୍ତି ଚାଲିଥିଲା, ଯେଉଁ ପୂଜା ବିଧି ଭୋଗରାଗ ଚାଲିଥିଲା, ତାକୁ ସବୁ କ୍ରମେ କ୍ରମେ କମେଇ କମେଇ ଅଣାଗଲା। ଆଉ ଭୋଗରାଗ ପୂର୍ବପରି ସେମିତି କିଛି ହେଇପାରୁନାହିଁ। ଜଗନ୍ନାଥ ମନ୍ଦିରରେ ଯେ ପୂଜକ ରହୁଛନ୍ତି ତାଙ୍କର ଯଦି ଦୈନିକ 3 ଟଙ୍କା 2 ଭୋଗ ମିଳିବ, ମାସକୁ 90 ଟଙ୍କା, ଆଉ ମାନେ ଏମିତି କେତେ ଭୋଗ ମିଳିବ, କୌଣସି ଗୋଟେ ପୂଜକ ପାଇଁ ଏଇଟା ଗୋଟେ ମାନେ ଠିକ୍ ନୁହେଁ। କାରଣ ମହାପ୍ରଭୁଙ୍କର 1000 ଭରଣ ଜମି ପାଖାପାଖି ଅଛି ଆପଣ ଆମ ଅଞ୍ଚଳରେ। ଆପଣ ଦେଖନ୍ତୁ ସବୁ ଅଞ୍ଚଳରେ, ଆମର ଘୁମୁସର ଅଞ୍ଚଳରେ ବିଭିନ୍ନ ଜାଗାରେ, ବିଭିନ୍ନ ବ୍ରାହ୍ମଣ ଶାସନଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଅଛି। କାରଣ ରାଜନୀତି ନେତାମାନଙ୍କ ଦ୍ୱାରା କିମ୍ବା କିଛି ଅସାମାଜିକ ତତ୍ତ୍ୱଙ୍କ ଦ୍ୱାରା ସେ ବର୍ତ୍ତମାନ ଜମି ଦଖଲରେ ଅଛି, ଯାହାକି ଯେତିକି ଅଛି ବର୍ତ୍ତମାନ ତା'ର 10% ବି ମହସୁଲ ହେବାଟା ବହୁତ କଷ୍ଟ ହେଉଛି। କୁହାଯାଏ ଦେବୋତ୍ତର ବିଭାଗ ବୁଝିବା ପରଠାରୁ ଠାକୁରଙ୍କ କାର୍ଯ୍ୟକ୍ରମକୁ ଟିକିଏ ସଂକୋଚନ କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ହେଉ କିମ୍ବା ସମୟ ଅଭାବ,
ମନ୍ଦିର ପ୍ରତି ବିଶେଷ ଦୃଷ୍ଟି ଦିଆଯାଇପାରୁନି, ଯାହାଫଳରେ ବହୁ ପୁରାତନ ଏହି ଐତିହ୍ୟ ମନ୍ଦିର ଏବେ ନିଜ ସତ୍ତା ହରାଇବାକୁ ବସିଲାଣି। ହଜାର ହଜାର ଏକର ଜମି ଥିଲେ ମଧ୍ୟ ମହାସୁଲ ଅସୁଲ ହୋଇପାରୁନି, ଭୋଗରାଗରେ ବିଭ୍ରାଟ ହେଉଛି। ମନ୍ଦିର ସମ୍ମୁଖରେ ପରିବା ବ୍ୟବସାୟୀମାନେ ପ୍ରତିଦିନ ଦୋକାନ ପକାଇ ଅକ୍ତିଆର କରିନେଉଛନ୍ତି, ଫଳରେ ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେବା ଭଳି ସମସ୍ୟା ସୃଷ୍ଟି ହୋଇଛି। ଆଜି ରଥର ବ୍ୟବସ୍ଥା ଦେଖିବେ, ରଥ ଜରାଜୀର୍ଣ୍ଣ ଅବସ୍ଥା, ଇଏ ହେଉଛି ରଥକଳା, ରଥର କାଠର ଅବସ୍ଥା। ଇଏ ଏ ବର୍ଷ ରଥଯାତ୍ରା ହୋଇପାରିବ କି ନାହିଁ କୁଲାଡ଼ ଗ୍ରାମବାସୀ ସନ୍ଦେହ, ଯେହେତୁ ଆଜି ଯାଏଁ ରଥ କାଠ ପହଞ୍ଚି ନାହିଁ। ଆଉ ଦେଖିବାକୁ ଗଲେ ଆପଣ କୁଲାଡ଼ର ପରିବା ମାର୍କେଟ ଦେଖିବେ, ଜଗନ୍ନାଥଙ୍କ ସାମ୍ନାରେ ପରିବା ମାର୍କେଟ, ଯିଏକି କୌଣସି ଭକ୍ତ ଆସିଲେ ଜଗନ୍ନାଥ ଦର୍ଶନ ପାଇଁ ସେ ଗାଡ଼ି ରୋଡ୍ ମଝିରେ ଥୋଇକି ହିଁ ଆସିବାକୁ ପଡ଼ିବ। ଆପଣ ଦେଖିବେ ବାଇଶ ବଖରା ଅଛି, ପ୍ଲସ୍ ତା ଆଗରେ ପରିବା ମାର୍କେଟ। କୌଣସି ଆମେ ବିଗତ ଦିନ ଦେଖିଥିଲୁ, ଆମ ତହସିଲଦାର ବି ଆସିଥିଲେ ଯେ ରୋଡ଼ରେ ଆସିପାରିଲେନି, ପରିବା ମାର୍କେଟ ଆଗରୁ ରହିଗଲେ। ଆର ଯଦି ପ୍ରଶାସନ ଆପଣ ନଜର କରିଥାନ୍ତା, ପ୍ରଶାସନ ନିଘା ଦେଇଥାନ୍ତା, ତ ଏସବୁ ଦୂର ହୋଇଥାନ୍ତା। ପୁଣି ଦୁଇ ବର୍ଷ ପରେ ଚତୁର୍ଥା ମୂର୍ତ୍ତିଙ୍କୁ ବଡ଼ଦାଣ୍ଡରେ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ରହିଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।